ତାହା ଦେଖି ଦୂତ ମାନେ ଫେରି ନାହିଁ ଶତ୍ରୁଘ୍ନଙ୍କ ଆଗରେ କହିଲେ ସକଳ ଘୋଡ଼ା ବାନ୍ଧି ଛନ୍ତି ମନେ ଦୁଇ ଗୋଟିବାର ସିଂହ ସମଗ୍ର କରାଇ ଆମର ଇଏ ଲଞ୍ଚଟା ବା ନା ଭୁଟୁ ଭୁଟା ପାନ ଖଣ୍ଡେ ଖାଇ ମାସକ ଧର୍ମ ତୋର ମାସକ ଧର୍ମ ତୋର ଦିନକ ଧର୍ମ ମୋର ଦିନକ ଧର୍ମ ମୋର କାକା ମା ବୋଇ ପାନ ଖଣ୍ଡେ ଖାଇ ମାସ ଧର୍ମ ତୋର ଦିନ ଧର୍ମ ମୋର ଆଉ ଗୋଟେ ଦଲ ଆମର ଫୁଟୁ ଗୋଟା ଦଲ ଲଞ୍ଚ ଗଲା ଏଟା ଫୁଟୁ ଗୋଟେ ଦେଖନ୍ତୁ ଭାଇ ଜଣା ଆମର ଏଟା ଫୁଟୁ ଗୋଟେ କଥା କାକା ମା ବୋଇ